ମୋ ବୋଧ ହାତ ପାତିକି ଯେତେବେଳେ ମାଗିଲି ମିଳିଲା ନାହିଁ, ଭାବିଲି ପ୍ରେମ କରି ଆଦାୟ କରିନେବାଟା ସହଜ ଉପାୟ। ତମକୁ ମୁଁ ବଡ଼ ଭାଇ ବୋଲି ମନେ କରେ, ଏମିତି କଥା କହିବୁ ତମକୁ ଖରାପ ଲାଗୁନି? ମତେ କହୁଛୁ? ହଁ ହଁ ତମକୁ କହୁଛି। ହ୍ୟାଲୋ ହେଇ, ମୁଁ ଯଦି ତ ବଡ଼ ଭାଇ, ମୋ ସାବତମା ପୁଅ ଦୀପକ ତୋର କ'ଣ ହବ? ତା ସାଙ୍ଗରେ ତ ବଢ଼ିଆ ଭାବନ କହୁଛୁ ଲୋ। ମୋତେ ଭାବନ ଏତେ କୁଣ୍ଠା କାହିଁକି? ତାର କାରଣଟା ତମ ଭଳି ଅମଣିଷ ଲୋକମାନେ ବୁଝିପାରିବେ। ଅମଣିଷ କହିଦେଲୁ, ଆଉ ଅମଣିଷ ମାନେ ଯାହା ଚାହାନ୍ତି ସେଇୟା କରନ୍ତି। ଈଶ୍ୱର ତୁ କ'ଣ ସେଇୟା ଚାହୁଁଛୁ? ମାନେ ତୁ ହଉଛୁ ଗୋଟାଏ ଖାଦ୍ୟ, ଆଉ ମୁଁ ହଉଛି ଗୋଟାଏ ଖାଦକ। ଶଳା ଛଞ୍ଚନିଆ ଜିନିଷ ସାମ୍ନାରେ ଥୁଆ ହେଇଥିବ, ବକିଲା ପେଟରେ ମଣିଷ ଖାଇପାରିବ ଏମିତି ହେବେ? ତମ ଭଳି ଅଭଦ୍ର ଲୋକ ସାଙ୍ଗରେ କଥା ହେବାକୁ ମୁଁ ଇଚ୍ଛା କରୁନି। ଅଭଦ୍ର କହିଦେଲୁ, ଆଉ ଅଭଦ୍ର ଆମେ ନ ଦେଖି ଚାଲି ଯାଉଛୁ କୁଆଡ଼େ? ଦେଖ, ତେଣୁ ମୋର ଅନେକ କାମ ପଡ଼ିଛି। ତା ଛଡ଼ା ମାମୁଁ ତମର ଆସିଛନ୍ତି, ବୋଉ କହୁଥିଲେ ରାତିରେ କୁଆଡ଼େ ମାଛ ତରକାରୀ ହବ, ଏଇନେ ମୋତେ ଏଇଠି ଦେଖିଲେ ମୋ ଉପରେ ବିରକ୍ତ ହେବେ, ମୋତେ ଯିବାକୁ ଦିଅ। ଈଶ୍ୱର ବଡ଼ ସିଏ ତ ଦୁଃଖ ଦୁର୍ଦ୍ଦଶା ସହି ପାରୁନାହାନ୍ତି। ମୁଁ କ'ଣ କହୁଥିଲି କହିଲୁ, ତୁ ତ ବଢ଼ିଆ ଆମର ନାଚ ଗୀତ ଜାଣିଛୁ, ଚାଲୁନୁ ଆମ ହୋଟେଲରେ ଡ୍ୟାନ୍ସ କରିବୁ, ମନ ଇଚ୍ଛା ପଇସା କମେଇବୁ। କହିବୁ ଯଦି ରାତାରାତି ମୁଁ ତତେ ମାଲେମାଲ କରିବି, ଅବଶ୍ୟ କମିଶନ ବାବଦକୁ ଗୋଟେ ଗୋଟେ ରାତି ହେଲେ ମୋର ଚଳ। କିନ୍ତୁ ମଧୁସର୍ଯ୍ୟ ରାତିର ପ୍ରଥମ ମଧୁଚନ୍ଦ୍ରିକାଟା ମୋର କ'ଣ କହୁଛି କହିଲି ଦେଖିବା। ରାଣୀ କ'ଣ କଲୁ ତୁ, ମୋର ଏତେ ବଡ଼ ପୁଅକୁ ହାତ ଉଠେଇ ମାରିଲୁ? ମାରିବ ନାହିଁ, ହାତ ଉଠେଇ ମାରିବ ନାହିଁ, କ'ଣ କରିବ ଚାକରାଣୀ ଟାକୁ ମୁଣ୍ଡରେ ବସେଇଛୁ। ନାଇଁ ବୋଉ, ରୂପକ ଭାଇ ମୋତେ କ'ଣ ରୂପକ ଭାଇ ଖାଇପି ଗଣ୍ଡି ଗଣିଛି କ'ଣ ହେଇଥିପାଇଁ? କଣ ଶୁଣେଇବି, ଏ ଘରର ବଡ଼ ପୁଅକୁ ହାତ କରି ଗୋଟେ ତାମସା ଲଗେଇଛୁ। ତୁ ତୁ ବି କେମିତି ପୁଅ କେଜାଣି, ହରେ ସିଏ ତତେ ହାତ ଉଠେଇ ପାରିଲା, ଆଉ ତୁ ଚୁପଚାପ ଛିଡ଼ା ହେଇଛୁ, ତୋ ସେ ହାତଟା ମୁଡ଼ି ଭାଙ୍ଗି ଦେଇପାରିଲାନି। ମରିଦେବି ତାଙ୍କୁ ନା, ପ୍ରେମ କରିବା ଲାଳସ ଯା ମନରେ ଥାଏ ତା ହାତ ଉଠିପାରିନି ବୋ, ତମ ପୁଅ ମୋତେ ପ୍ରେମ ଭିକ୍ଷା କରୁଥିଲା। ହେ ଭଗବାନ, ଏଟା କେଡ଼େ ମିଛିରି ମୁଁ ଜାଣିପାରୁନି। ତତେ ମୁଁ ପ୍ରେମ କରୁଛି, ତତେ ମୁଁ ଶଳା ପାଇଖିନା ସଫା କରୁଥିଲା, ଚାକରାଣୀ ଗନ୍ଧ ବାହାରୁଛି ତତେ। ଏ ଭାଇ ମୋ ଚିଞ୍ଚୁ ନା କିଏ, ମୋତେ ଟୋକି ମିଳୁନାହାନ୍ତି ବେ, ଟୋକି ମିଳୁନାହାନ୍ତି। ମା ପୁଅ ଦୁଇଟା ଆଉ ମଣିଷ ହବନି, କ'ଣ ହେଲା? କାହିଁ ଗୋଟେ ଅଳିଆଟାକୁ ଛୁଇଁକିରି ହାତଟାକୁ ବାରମ୍ବାର ଅସନା କରୁଛ କହିଲ? ବାହାର ଅଳିଆ ବାହାରକୁ ଫିଙ୍ଗି ଦବ, ଏକା ଥରକେ ପରିଷ୍କାର, ଗୋଟେ ଧନ୍ଦା ଲଗେଇଛ। ମାମୁଁ କିଛି କହୁନି, ଏସବୁ ତ ଭାଗ୍ୟ। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ତୁ ଆମ ଦରକାର ନାହୁଁ, ଚୁପଚାପ ତୋ ଜିନିଷପତ୍ର ଧରି ଏବେ ଘରୁ ବାହାରି ଯାଅ, ବାହାରି ଯାଅ କହୁଛି। ତମେ କଥା କହିପାରୁଛ? କହିବିନି, ଏବଂ ତତେ ପୂଜା କରିବି। ହଇଲୋ, ଆଜି ମୋ ପୁଅ ଉପରକୁ ହାତ ଉଠେଇଦେଲୁ, କାଲି ଯେ ମୋ ଉପରକୁ ହାତ ନ ଉଠେଇବୁ, ଏ କଥା କିଏ କହିବ? ମୁଁ ଦେଖୁଛି ତୋ ଝିଅ ଜମାରୁ ଭଲ ନାହିଁ, ଆଉ ମାନେ ହାତ ଉଠେଇବ କ'ଣ ମାଧବୀ, ତୋ ପୁଅକୁ ମାଇଲା ସେଇଟା କ'ଣ କେତେ ମାଟ ହେଲାନି? ମାମୁଁ ମୁଁ ତମର କି ଦୋଷ କରିଛି ଯେ କାହିଁକି ନିଆଁରେ ଘିଅ ଢାଳିଲା ଭଳି କଥା କହୁଛ କହିଲ? ତାପରେ ବିଷ୍ଣୁ କରୁଛି ଭକ୍ତି ଦେଖାଉଛି। ଚାକରାଣୀ ଚାକରାଣୀ ସହ ଡବେ।
कौन है रूपक रानी की तू एम धक्का मारलु कौन पाई खाली धक्का मार ना से ताको ए घर बाहर जीव कहला कि अपराध कर तम दिह भल नहीं कि कथा कहीं दांडे पड़ी हाथ में गड़ गड़े तमें कौ कौन हाँ तुम चुप कर यहाँ मो घर कथा तुम्हें जो बाहर लोक बाहर लोक ही मो घर कथा मुंड पुरे तुम दरकार कोर्ट नहीं मो भाई बाहर लोक तुम गेला झील से कौन तुम निजर बाहर लोक ये इसला चक्रणी मो ऊपर को हाथ उठे माड़ मारी माने ए घर बाहर नमर जो गोटे सुंदरिया घर कौच नुह ए घरटे निया लगे देवी निया